ପ୍ରଶଂସା ଯେତେ କଲେ ଚଳିବ, ହେଲେ ଅପମାନ ଦେଖି ଚାହିଁ କର। କାରଣ ଉପରେ ଥିବା କେହି ପ୍ରଶଂସା ଦଉ କି ନ ଦଉ, ହେଲେ ଅପମାନର ମୂଲ୍ୟ ସୁଧ ସହ ଫେରେଇଥାଏ। ଚାଲାକ ଲୋକଙ୍କ ପାଇଁ ପଦେ "ମୁଁ ଚୁପଚାପ ଅଛି" ରାଗିବା କି ଖରାପ କହିବା ଶିଖିନି, ତା ଅର୍ଥ ମୁଁ ବୋକା ନୁହେଁ। ଥରେ ଦୂରେଇ ଯିବି ପଛେ, ହେଲେ ଆଉ ଥରେ ଧୋକା ଦେବା ପାଇଁ ସୁଯୋଗ ଦେବିନି। ମଣିଷର ସମ୍ପଦ ତା ଧନ ହୋଇଥାଏ ନା ତ ତା ସୁନା ହୋଇଥାଏ। ସମ୍ପଦ ତ ତାର ସୁଖର ପରିବାର ଆଉ ତାର ସନ୍ତୁଷ୍ଟ ମନ ହୋଇଥାଏ। ମଣିଷକୁ ନିଜଠାରୁ ଅଧିକ ଭୁଲ ଅନ୍ୟ ପାଖରେ ଦେଖାଯାଇଥାଏ, କାରଣ ମଣିଷ କେବେ ବି ନିଜକୁ ଠିକ୍ ସେ ଦେଖିନଥାଏ। ଏ ଦୁନିଆରେ ତିନି ପ୍ରକାର ଲୋକ ଅଛନ୍ତି। ପ୍ରଥମ, ଯିଏ ପରିଶ୍ରମ କରି ସଫଳ ପାଇଥାଏ। ଦ୍ୱିତୀୟ, ଯିଏ ଅନ୍ୟକୁ ସଫଳତା ପାଇବା ଦେଖେଇଥାଏ ଆଉ ଭାବେ ମୁଁ ପରିଶ୍ରମ କରିବି। ତୃତୀୟ, ଯିଏ କେବଳ ଆଶ୍ଚର୍ଯ୍ୟ ହୁଏ ଆଉ କୁହେ ଭଗବାନ ମୋ ସହ ଅନ୍ୟାୟ କରୁଛନ୍ତି। ଏବେ ଆପଣ କୁହନ୍ତୁ, ଆପଣଙ୍କୁ କିପରି ହେବାର ଅଛି?